ମୁଁ ସୀମା। ତ ମୁଁ ଏବେ ଆସିଥିଲି ଭୁବନେଶ୍ୱରରୁ କୋଣାର୍କ କେବଳ ଗୋଟେ ଜିନିଷ ପାଇଁ ସୀମା ପାଢ଼ୀ ଏତେ ବାଟ ଆସିଛି। ଲଙ୍କା ଆମ୍ବ। ଗଛ ଦେଖନ୍ତୁ, ୱାଓ ସ୍ମେଲ୍ ପୁରା ଅଲଗା ପ୍ରକାର। ଗରମ ଅଲଗା ପ୍ରକାର। ଆହୁରି କେତେ ସବୁ ହେଇଛି। ଏଇଟା ଅଛି ଯେ କଞ୍ଚା କଞ୍ଚା। ଏବେ ଟିକେ ଏଠି ଛାଇରେ ବସିଛି। ଦେଖନ୍ତୁ କେତେ କ୍ୟୁଟ୍ ବାଲା ଘର, ନାଇସ୍ ନା। ଛୁଟିରେ ରହିଲେ ତ ସୀମା ପାଢ଼ୀ ଏସବୁ ଯାତ୍ରା କରେ। ଆକ୍ଚୁଆଲି ଏଥିରେ ମୁଁ ଖୁସି ଥାଏ। ତ ଦେଖନ୍ତୁ କେତେ ହେଇଛି, ପୁରା ଦିଲ୍ ଖୁସ୍ ହେଇଗଲା। रोड स्टार्ट कर देले खाली भिन्न भिन्न टाइप